ତୁଳାରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଯାହା ବି ଆପଣଙ୍କର ଚିନ୍ତା ରହୁଛି, ଯାହା ବି ଆପଣଙ୍କର ପରିଶ୍ରମ ରହୁଛି, ପ୍ରତ୍ୟେକ ପରିଶ୍ରମର ସଫଳତା ମିଳିପାରିବ ଆପଣଙ୍କୁ। ନିଜର ବୁଦ୍ଧି ବିବେକ ଫଳରେ ବଡ଼ ଧରଣର ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆଜି ପରିବାରରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ ଏବଂ ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତ କରିବେ ଏବଂ ବହୁଦିନର ସମ୍ପର୍କ ବନ୍ଧୁ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପିଲାମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, କିଛି ସାମାଜିକ କାର୍ଯ୍ୟ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ଆଜି ପ୍ରତିକାର ଆପଣ କରନ୍ତୁ, ତିନି ଥର ହନୁମାନ ଚାଳିଶା ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଆଜିର ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ମାନସିକ ସ୍ତରରେ ଆଜି ଦୁର୍ବଳ ରହିବେ, ମାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିବ, ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ ଏବଂ ଘରେ ଅଶାନ୍ତି ମଧ୍ୟ ବଢ଼ିବ, ବାହନ ସମ୍ପତ୍ତି ଇତ୍ୟାଦିର ସୁଖ ପ୍ରାପ୍ତ ହେବ ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବାର ଭୟ ଲାଗି ରହିବ, ଭୁଲ ବୁଝାମଣାର ଶିକାର ହେବେ ଏବଂ କର୍ମକ୍ଷେତ୍ରକୁ ନେଇକି ଚିନ୍ତା ବଢ଼ିବ। ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ସଫଳତା ମଧ୍ୟ ଆଜି ମିଳିବ ନାହିଁ ଏବଂ କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଆଜି ଦକ୍ଷିଣ ଦିଗକୁ ସନ୍ଧ୍ୟା ସମୟରେ ଯାତ୍ରା କରନ୍ତୁ ନାହିଁ, ପ୍ରତିକାର କରନ୍ତୁ। ଓଂ ହୁଂ ହନୁମତେ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଅଯଥାରେ ଯାତ୍ରା କରି ଆର୍ଥିକ ହାନି ଲକ୍ଷ୍ୟ କରିବେ। ସାରମାନଙ୍କ କାରଣରୁ ମନ ଅଶାନ୍ତ ରହିବ ଏବଂ ଆକସ୍ମିକ ଅର୍ଥହାନି ମୁଣ୍ଡ ବ୍ୟଥାର କାରଣ ହେବ। ପରିବାରରେ ରୋଗକୁ ନେଇକି ଚିନ୍ତା ବଢ଼ିବ, ପିତାମାତାଙ୍କ ସାହାଯ୍ୟ ସହଯୋଗ ମିଳିବ ନାହିଁ। ବ୍ୟାପାରରେ ଉନ୍ନତି କରିବେ, ନୂତନ ବ୍ୟାପାର ଆଜି ଆରମ୍ଭ କରିପାରିବେ, କିନ୍ତୁ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବ୍ୟାପାର ଆରମ୍ଭ କରନ୍ତୁ। ଆଜି ଆଜି ପ୍ରତିକାର କରନ୍ତୁ, ବାଳକୃଷ୍ଣଙ୍କୁ ପୂଜା କରନ୍ତୁ ଏବଂ କ୍ଲିଂ କୃଷ୍ଣାୟ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆଜି ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପି, ଆଜିର ଶୁଭ ସଂଖ୍ୟା 1। ଆଲୋଚନା କରିବା ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷମାନେ ଯାହା ବି ଆପଣଙ୍କର ପରିଶ୍ରମ ରହୁଛି, ଆଜି ଯାହା ବି ଆପଣଙ୍କର ପରିଶ୍ରମ ରହୁଛି, ପ୍ରତ୍ୟେକ ପରିଶ୍ରମର ସଫଳତା ଆପଣଙ୍କୁ ମିଳିପାରିବ ଏବଂ ବିଶେଷ କରି ଧନଲାଭ ଏବଂ ଧନ ସଞ୍ଚୟର ଉତ୍ତମ ଯୋଗ ଆଜି ଲକ୍ଷ୍ୟ କରିବେ। ଆପଣ ବ୍ୟାପାରରେ ଉତ୍ତମ ଧନ ଆୟ କରିବେ, ଆର୍ଥିକ ସ୍ଥିତି ଆପଣଙ୍କର ଉତ୍ତମ ରହିବ। ଆଜି ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ଲକ୍ଷ୍ୟ କରିବେ ଏବଂ ଅନ୍ୟକୁ ସହଜରେ ବିଶ୍ୱାସ କରି ଠକାମିର ମଧ୍ୟ ଶିକାର ହେବେ, ନିଜର ସମ୍ମାନ ହାନି କରିବେ ଏବଂ ବିଶେଷ କରି କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ମଧ୍ୟ ଲକ୍ଷ୍ୟ କରିବେ। ନୂତନ କର୍ମ ପ୍ରାପ୍ତିର ଯୋଗ ଆଜି ରହିବ, ଦୀର୍ଘ ଦିନ ଧରି ଯାହା ବି ପରିଶ୍ରମ କରୁଥିଲେ ପରିଶ୍ରମର ସଫଳତା ମିଳିପାରିବ ଆପଣଙ୍କୁ ଏବଂ ଆଜି ପ୍ରତିକାର କରନ୍ତୁ, ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27 ବେଲପତ୍ର ମଧ୍ୟ ଆପଣଙ୍କ ନାମଗତ ଚଢ଼ାନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଆଜିର ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଅଧିକ କରିବେ ଆଜି ଏବଂ ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ କ୍ଷତି ମଧ୍ୟ ସହିବାକୁ ପଡ଼ିବ, ଅନ୍ୟକୁ ସହଜରେ ବିଶ୍ୱାସ କରି କିଛି ନା କିଛି କ୍ଷତି କରିବେ। ଆଜି କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ, ଦୀର୍ଘ ଦିନରୁ ଅଟକିଥିବା କାର୍ଯ୍ୟରେ ଆଜି ସଫଳତା ପାଇବେ, ମାନସିକ ସ୍ତରରେ ସୁସ୍ଥ ରହିବେ। ଆଜି ପରିବାରରେ କଳହ ଲକ୍ଷ୍ୟ କରିବେ, ପରିବାରରେ କିଛି ନା କିଛି ଆର୍ଥିକ ହାନି ମଧ୍ୟ ରହିବ, ଦୀର୍ଘ ଦିନ ଧରି ମାଙ୍ଗଳିକ କର୍ମ ପାଇଁ ଚିନ୍ତା କରୁଥିବା କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ନାହିଁ। ଧାର୍ମିକ ଗତିବିଧିରେ ନିଜକୁ ନିୟୋଜିତ କରି ଆତ୍ମସନ୍ତୋଷ ଲାଭ କରିବେ ଏବଂ ବଡ଼ମାନଙ୍କ ସହିତ ସମ୍ପର୍କ ଆଜି ଖରାପ ରହିବ ଆପଣଙ୍କର, ପ୍ରତିକାର କରନ୍ତୁ। ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଆଜିର ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ମୀନ ରାଶି ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ମନ ଅଧିକା ଚଞ୍ଚଳ ରହିବ, ମାନସିକ ସ୍ତରରେ ଅଧିକ ଚିନ୍ତା ବଢ଼ିବ, କିଛି ସମସ୍ୟା ଲକ୍ଷ୍ୟ କରିବେ ଏବଂ ମାନସିକ ସ୍ତରରେ ମଧ୍ୟ ଭାଙ୍ଗି ପଡ଼ିବେ ଆପଣ। ଆଜି ଧନହାନି
ଅଧିକ ରହିବ। ମନୋରଞ୍ଜନ ପାଇଁ ଯାତ୍ରା କରିବାର ଯୋଗ ରହୁଛି। ନୂତନ ବନ୍ଧୁ ସମ୍ପର୍କ ଗଢ଼ି ଉଠିବ। ବ୍ୟାପାରରେ ଉନ୍ନତି ଆପଣ କରିବେ। ଯାହା ବି ଦୀର୍ଘ ଦିନ ଧରି ବ୍ୟାପାର ପାଇଁ ଚେଷ୍ଟା କରୁଥିଲେ ଆପଣ ଆଜି ସଫଳତା ମିଳିପାରିବ। ବଡ଼ ଧରଣର ବିଜନେସ୍ କରିବା ପାଇଁ ଆଜି ଉତ୍ତମ ଦିନ ରହିବ ଆପଣଙ୍କର। ଏବଂ ଆକସ୍ମିକ ଭାବରେ କିଛି ନା କିଛି ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହେବେ ଆପଣ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବ। ଆଜି ପ୍ରତିକାର କରନ୍ତୁ। ଓଂ ହ୍ଲିଂ ବଗଲାଇ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ସତୀଶ ଥର ଆପଣ ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଆଜିର ଶୁଭ ସଂଖ୍ୟା 4।